ଦୁଇଟା ବିଟକଏନ୍ ବିକିକିରି ଦୁଇଟା ପିଜ୍ଜା ଖାଇଥିଲେ ସେ ଏବେ ମୁଣ୍ଡ ବାଡ଼ାଉଥିବ। ନିଶା ନିଜେ ଏକ ଭଲ କରିବ, ଏକ ଛଡ଼େଇବ, ସବୁ କାମ କରିଦେବ। ମାମା କ'ଣ କରିବ? ଫ୍ରେଣ୍ଡସ୍, ଏବେ ଆସିଛି ଛୋଟ ଛୁଆଙ୍କର ଜିନିଷ ନେବା ପାଇଁ ଗା 5 below। ଏଇଟା ବଢ଼ିଆ ବଢ଼ିଆ ଜିନିଷ ମିଳେ, ସବୁଯାକ $5 ଭିତରେ। ତ ଛୋଟ ଛୁଆ ତାଙ୍କ ଜିନିଷ ପକେଇ ଦିଅନ୍ତି ନା, ତା ଜିନିଷ ନଷ୍ଟ କରିଦିଅନ୍ତି। ଇସା ଏଇଟା ନେବୁ, ରହ ରହ। ତ ସେମାନେ ଜିନିଷ ନଷ୍ଟ କରିଦେଲେ, ତ $5 ଭିତରେ ଯାହା କିଣିଲେ ଆପଣଙ୍କୁ ଏତେ ବାଧ୍ୟ ହେବନି। ଓକେ, କୋଉଟା ସବୁ ନେବୁ? ନିଶାକୁ ଦେଖିଲେ ଶିଖି ଏକ୍ସାଇଟେଡ। ନୋ ସମୋସା, ଆଜି ଭେଜ୍ କଟଲେଟ୍ ଆସିଛି। ଭେଜ୍ କଟଲେଟ୍ ଆଉ ଚିକେନ୍ 60। Welcome back to my channel. This is Sophie. I hope you all are doing really, really great. I hope you all are doing really, really great. Lisa kum kuchhi anjuni ta daddy ko ji formalize kala pink ice cream. Jodi ki se Patel brother jai kri ta par pink ice cream anle ta thanda re. Pura chidi ki kon hei gala kandi re. Aa Lisa mate be kon kahu janle gadha mu ta chota bela gadha gadha kare. Ebe mu jaha bi kalam ko Lisa khaibu chup gadha. Mu jaha bi ta ko ebe kahibu na se mate ko no gadha. ମାମା କଥ ମାମା କଥ ଏମିତି ସବୁ କହୁଛି। ଆଉ ମୁଁ ତାକୁ ଯାହା ଗୋଟେ କ'ଣ କରିବାର ଥିବ, ଇଶା ଆଜି ନଖ କଟିଆ ନ କାଲି ମୁଁ ତାକୁ ସିଏ ଗୋଟେ ଯାହା ମୋତେ ଫର୍ମାଇଜ୍ କରେ ମୁଁ ତାକୁ ସବୁ ଠକିଦିଏ। ଏଇଟା ଆଜି ଆଜି ଏଇଟା କରିବା ନ କାଲି ମୁଁ ତାକୁ ଏମିତି କହିଦିଏ। ତ ଏବେ ମୁଁ ତାକୁ ଯାହା କହୁଛି, ଇଶା ଆଜି ନଖ କଟିଆ ନ କାଲି, ଇଶା ଆଜି ହେୟାର କଟ୍ କରିବା ନାଇଁ କାଲି। ଆଉ ସେ ହେୟାର କଟ୍ କରିବାକୁ ସେ ବହୁତ ଭଲ ପାଏ, ମାନେ ମନକୁ ମନ ଗୋଟେ ଗୋଟେ ଦିନ ଥିବ କହିବ ମାମା କଟ୍ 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 ହେୟାର କଟ୍ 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 ସେମିତି କହିବ। ତ ହେୟାର କଟ୍ କରିବାକୁ ତାକୁ ବହୁତ ଭଲ ଲାଗେ, ବହୁତ ବହୁତ ଦିନ ଥାଏ ଏମିତି ଗୋଟେ ଗୋଟେ ଦିନ ଥାଏ ସେ ଏମିତି କହିବ ମାମା କଚ୍ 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 ହେୟାର କଟ୍ କର। ତ ଏମିତି ମୋତେ ଗଧୁଆ କହୁଛି ଫ୍ରେଣ୍ଡସ୍, ଆପଣ ଭାବନ୍ତୁ ମୋର କି ଦୁଃଖ, ମେଞ୍ଚିଣି ଛୁଆ ବୋଲି ମୋତେ ଗଧ କହୁଛି ସେ ଗଧ। ଇଶାକୁ ଏଣ୍ଟରଟେନ୍ କରାଉଛି, ଡାଡି ପଳେଇଲେ ଇଶାକୁ ନ ନେଇକରି ଇଶା କାନ୍ଦୁଛି। ଫ୍ରାଇଡେ ହେଇଛି, ଇଭିନିଂ ଟାଇମ୍ ହେଇଛି। ଆଉ ଇଭିନିଂ ଟାଇମ୍ରେ କେବେ କେବେ ଇଶାକୁ ଟିକେ ଏମିତିଆ ଟର୍ଚର୍ କରାଯାଏ, କେବେ କେବେ ପଢ଼େ, ସବୁବେଳେ ପଢ଼େନି ସେ ଟାଇମ୍, ଭଲ ପାଏନି ଇଭିନିଂରେ ପଢ଼ିବାକୁ। ତାକୁ ଏକ୍ସରସାଇଜ୍ କରିବା ଭଲ ଲାଗେ, ନହେଲେ ଡ୍ୟାନ୍ସ କରିବାକୁ ଭଲ ଲାଗେ, ନହେଲେ ଆମେ ବୁଲି ଯାଉ ଲଙ୍ଗ ଡ୍ରାଇଭ୍ରେ ଯାଉ। ବଟ୍ ପାଗ ବହୁତ ଖରାପ ଅଛି ଏଠି, ଶୀତ ବହୁତ ପ୍ରବଳ, ତ ତାର ଟିକେ ଟିକେ ଏମିତିଆ ପଢ଼ା ଟାଇମ୍ ଚାଲିବ। ଆଉ ତା ସହିତ ମୁଁ ଭାବିଲି ଆପଣଙ୍କ ସହିତ କିଛି ସେୟାର କରିବି। ଆକ୍ଚୁଲି ଆପଣମାନେ ଯଦି ଆମ ଭଳିଆ H1B ଅଛନ୍ତି, ଇମିଗ୍ରାନ୍ସ ଆପଣ ଏ ଦେଶର, ଆପଣଙ୍କର ସିଓରିଟି ନାହିଁ ଏ ଦେଶରେ ଆପଣଙ୍କୁ ରହିବାର ଅଛି କି ନାହିଁ, ଆଉ ଏତେ ଏକ୍ସପେନ୍ସିଭ୍ ଜିନିଷ ଆପଣଙ୍କୁ ଏଫୋର୍ଡ କରିବାକୁ ଇଚ୍ଛା ନାହିଁ ଘର ସଜାଇବାକୁ, ତ ବହୁତ ମିନିମାଲ ଜିନିଷରେ ଆପଣ କେମିତି ଘର ସଜାଇ ପାରିବେ ମୁଁ ସେଇଟା ଆପଣଙ୍କୁ ଗୋଟେ ଆଇଡ଼ିଆ ଦେଇଦେଉଛି। ଗୋଟେ ଅଛି 5 below କରି ଗୋଟେ ଦୋକାନ, ସେଇଠୁ ମୁଁ କିଛି କିଛି ଜିନିଷ ଆଣିଛି। ସକଲେନ୍ ଡିଫ୍ୟୁଜର୍ ଏଥିରୁ ଦୁଇଟା ଆଣିଛି, ଏଇଥିରୁ ଗୋଟେ ତାଙ୍କ ୱାର୍କ ଷ୍ଟେସନ୍ରେ ଲାଗିବ, ଗୋଟେ ମୋ ୱାର୍କ ଷ୍ଟେସନ୍ ଲାଗିବ, ଯେଉଁଟାକି ଆମ ଡେସ୍କ ପାଖରେ ଏଇଟା ଜଳିଲେ କାମ କରିବାକୁ ବଢ଼ିଆ ଲାଗିବ, ଲାଇଟ୍ ଜଳୁଥିବ। ଫ୍ରେଣ୍ଡସ୍ ଦେଖନ୍ତୁ ଏଇ ସକୁଲେନ୍ ଡିଫ୍ୟୁଜର୍ର କଲର୍ କେମିତି ଚେଞ୍ଜ ହେଉଛି, ବହୁତ ସୁନ୍ଦର ଅନ୍ଧାରରେ ଆହୁରି ସୁନ୍ଦର ଆସିବ। ତ ମୁଁ ଲାଇଟ୍ ବନ୍ଦ କରିକି ଆପଣଙ୍କୁ ଦେଖାଉଛି। ଏଇଟା ଆଣିଛି ଗୋଟେ ରୁମ୍ ଟୁ ରୁମ୍, ଯେଉଁଟାକି ଆପଣ ମୋବାଇଲ ସହିତ କନେକ୍ଟ କରିକି ଲାଇଟ୍ ଚେଞ୍ଜ କରିପାରିବେ। ସ୍ମାର୍ଟ ଲାଇଟ୍ଟା ଦେଖନ୍ତୁ, ଗ୍ରୀନ୍ ହେଇପାରିବ, ପିଙ୍କ ହେଇପାରିବ, ବହୁତ ଗ୍ରାଡିଏଣ୍ଟ କଲର୍ ଆସିଛି, ବହୁତ ସୁନ୍ଦର ଦିଶିବ। ରାତିରେ ଆପଣଙ୍କର ବେଡ୍ରୁମ୍ରେ କି ଲିଭିଂ ରୁମ୍ରେ ରଖିଲେ ୟାର ଲୁକ୍ ଆଣ୍ଡ ଫିଲ୍ ବହୁତ ସୁନ୍ଦର ଆସେ। ଦେଖନ୍ତୁ କଲର୍ ଯାକ କେତେ ମସ୍ତ ଲାଗୁଛି, ବହୁତ ସୁନ୍ଦର ହେଇନି ଗ୍ରାଡିଏଣ୍ଟ କଲର୍। ଆଇ ଜଷ୍ଟ ଲଭ୍ ଗ୍ରାଡିଏଣ୍ଟ କଲର୍ସ, ମୋତେ ବହୁତ ସୁନ୍ଦର ଲାଗେ ଗ୍ରାଡିଏଣ୍ଟ କଲର୍ସ ଯାକ। ଆଉ ରାତିରେ ଏସବୁ କ'ଣ ନ ଦିଶିବ, ଜମା $5 ଇଚ୍ $5
ଦେଖନ୍ତୁ ବେଶୀ ଆପଣଙ୍କୁ ଏକ୍ସପେନ୍ସିଭ ଦରକାର ନାହିଁ, $5-5 କାମ ଖତମ। ଇଏ ଯୋଉ ଆପଲ୍ ଲାଇଟ୍ ବଗେରା ଆଣନ୍ତି ସେଟା ବହୁତ ଏକ୍ସପେନ୍ସିଭ, $200-$300। ବାକି ସେଟା ଘର ସଜେଲାକୁ ଠିକ୍ ଠାକ୍ ଲାଗେ, ବାକି ଏତିକି $5 ଯଦି କାମ ହେଇଯାଉଛି କାହିଁକି ଏତେ ଦାମିକା ଜିନିଷ ଆଣିବା ରାଇଟ୍। ତ ମୁଁ ଏଇଭଳିଆ ସବୁ ଆଣିଛି, ତ ଭାବିଲି ଆପଣଙ୍କ ସହିତ ସେୟାର କରିଦିଏ, କାହିଁକିନା ଏ ଦେଶରେ ଆମର ତ କିଛି ସିଓରିଟି ନାହିଁ କେତେ ଦିନ ରହିବୁ କ'ଣ କରିବୁ। ତ ଜିନିଷ କିଣିକିରି ତାପରେ ପୁଣି ଫୋପାଡ଼ିକି ଯାଅ ନିଜ ଦେଶକୁ, କାହିଁକି ଏତେ ପଇସା ଖର୍ଚ୍ଚ କରିବାର ଅଛି, ଏଇ ଜିନିଷରେ ତ କାମ ଚଳୁଛି। ଯଦି ବି ଆପଣଙ୍କର ଯିବାର ଥିବ ତାହେଲେ ଆପଣ କିଛି ଦିନ ୟୁଜ୍ କରିକି ଫ୍ରେଣ୍ଡସ୍ ମାନଙ୍କୁ ଆପଣ ଏମିତି ହିଁ ଦେଇପାରିବେ, ନହେଲେ ନାହିଁ ଏମିତି ଫୋପାଡ଼ି ଗଲେ ବି ବାଧି ହେବନି। $5 ଓନ୍ଲି ରାଇଟ୍, $5 ସବୁ ମିଳୁଛି। ଫ୍ରେଣ୍ଡସ୍ ମୋର ପ୍ରୋଟିନ୍ ବେଲ୍ ସ୍ନାକ୍ ବାର୍ ଆସିଗଲା, ଆଉ ଏଇଟା ନାଇଟ୍ ୱାର୍କସ୍ ଆସିଗଲା, ଏଇଟା ସ୍କିନ୍ ବୁଷ୍ଟର୍ ଆସିଗଲା, ଆଉ ଏଇଟା ହର୍ବାଲ୍ ଲାଇଫ୍ର କୋଲାଜେନ୍ ବିୟୁଟି ବୁଷ୍ଟର୍ ଆସିଲା। ଏଇଟା ମୋତେ ବହୁତ ଜଣ ସ୍କିନ୍ ପାଇଁ ପଚାରୁଥିଲେ, ତ ଏଇଟା ଆପଣ ୟୁଜ୍ କରିପାରିବେ, ଏଇଟା ବହୁତ ହିଁ ଗ୍ଲୋ କରିବ ଆପଣଙ୍କ ସ୍କିନ୍କୁ। କୋଲାଜେନ୍ ଅଛି ଆଉ ହର୍ବାଲ୍ ଲାଇଫ୍ର, ବହୁତ ସୁନ୍ଦର ଆପଣଙ୍କ ସ୍କିନ୍କୁ କରିବ, ମାନେ 10 ଇୟର୍ସ ୟଙ୍ଗର୍ ଆପଣ ଦିଶିବେ। ଆଉ ଏଇଟା ଆପଣଙ୍କ ନାଇଟ୍ ୱାର୍କସ୍ ହାର୍ଟ ଇସ୍ୟୁଜ୍ ପାଇଁ, ଆଉ ଏଇଟା ଆମର ପ୍ରୋଟିନ୍ ଡ୍ରିଙ୍କ୍ ମିକ୍ସ ହେଲ୍ଦି ମିଲ୍କ ଫର୍ମୁଲା 1, ଏଇଟା ମୋର ବାର୍ ପାଇଁକା। ସୋ ଆଇ ଏମ୍ ଅଲ୍ ସେଟ୍ ଫର୍ 2021, ମାଇ ୱେଟ୍ ଲସ୍ ଡାଏଟ୍ ଗୋଜ୍ ଅନ୍ ଲାଇକ୍ ଦିସ୍। ଯାହାର ଯେମିତି ବିଲିଫ୍ ସିଏ ତାର ଜୀବନଟା ବି ସେମିତିଆ କରେ, ତ ଆପଣଙ୍କର ବିଲିଫ୍ ଉପରେ ହିଁ ପୁରା ଲାଇଫ୍ଟା ଡିପେଣ୍ଡ କରେ ଆପଣଙ୍କ ଲାଇଫ୍ଟା କେମିତିଆ ହେବ। ସୋ ଅଲୱେଜ୍ ବି ପଜିଟିଭ୍। ଓକେ ଗୁଡ୍, ଆଉ ପୁରା ଛଡ଼େଇ ଦେ, ପିଟୁନୁ ଜୋରେ, ଗୁଡ୍ ଜବ୍। ଗୁଡ୍ ଜବ୍। ଆଉ ଚଢ଼ ଶୀଘ୍ର ଶୀଘ୍ର, ମାମା ଲେଟ୍ ହଉଛି, ତୁ ଖାଇ ନା ମାମା ଖାଏ, ଈଶା ଖାଇ, ମାମାକୁ ଦେବନି, ଗୁଡ୍ ଜବ୍। ଈଶା ନିଜେ ଏକ ଭଲ କରିବ, ଏକ ଛଡ଼େଇବ, ସବୁ କାମ କରିଦେବ, ମାମା କ'ଣ କରିବ। ଫ୍ରେଣ୍ଡସ୍ ଆସି ଆସିକି 10:30 ହେଲାଣି, ତ ମୁଁ ଏବେ ବସିକିନା କାମ କରୁଥିଲି। ଈଶା ଜମା ଶୋଉନି, ତାକୁ ନିଦ ଆସୁନି, ଯେତେ ଶୋଇଲୁ ଟ୍ରାଏ କଲେ ବି ସେ ଶୋଉନି, ତାର କ'ଣ ହେଇଛି ଜାଣି। ବାକି ମୋର ମନ ପଲା ବେଗା ହଠାତ୍ ଯେ ଆପଣମାନେ ବହୁତ କ୍ୱେଶ୍ଚନ୍ ପଚାରିଥିଲେ ବିଟକଏନ୍ ଉପରେ, ବହୁତ ପେଣ୍ଡିଂ କ୍ୱେଶ୍ଚନ୍ସ ଥିଲା, ଗୋଟେ ତାର ନେକ୍ସଟ ଏପିସୋଡ଼ଟା ବନେଇବି ବୋଲିକା କହିକି ରହିଯାଇଥିଲି। ତାର ହେଲେ ମୁଁ ଏମିତି କାଲି କରିବି କହିଲେ ଭିଡ଼ିଓଟା ରହିଯିବ। ସୋ ମୁଁ ଆଜି ଆପଣମାନଙ୍କୁ କ୍ୱେଶ୍ଚନ୍ସ ଲେଖିକି ରଖିଛି, ତ ଯେଉଁ ଯେଉଁ କ୍ୱେଶ୍ଚନ୍ସ ଆପଣଙ୍କର ଥିଲା ତାର ଆନ୍ସର୍ ମୁଁ ଦେଇଦେଉଛି। ଫ୍ରେଣ୍ଡସ୍, ଆପଣମାନେ ବହୁତ ଜଣ ପଚାରିଥିଲେ କି ବିଟକଏନ୍ କେମିତି କ'ଣ ଇନଭେଷ୍ଟ କରିବେ, ତ ବିଟକଏନ୍ ତ ଆପଣ ଜାଣିସାରିବେନି, ସେ ଗୋଟେ ପ୍ରକାରର କ୍ରିପ୍ଟୋ କରେନ୍ସି ଯେଉଁଟାକି ଡିଜିଟାଲ ଭାଲ୍ୟୁ ଅଛି, ତାର କିଛି ଆକ୍ଚୁଆଲ ଭାଲ୍ୟୁ ନାହିଁ, ଯେଉଁଟା ଆପଣ ଛୁଇଁ ପାରିବେନି କି ଦେଖିପାରିବେନି କିଛି ବି ସେମିତି ନାହିଁ। ଆପଣ ଇନଭେଷ୍ଟ କରିବାକୁ ଚାହୁଁଥିଲେ ଇଟ୍ସ ଟୋଟାଲି ସେଫ୍, ଆପଣ ଖାଲି ବହୁତ ହ୍ୟୁଜ୍ ଆମାଉଣ୍ଟରେ ଇନଭେଷ୍ଟ କରିବେନି, ଆପଣଙ୍କ ବଜେଟ୍ ବାହାରକୁ ଯାଇକି ଇନଭେଷ୍ଟ କରିବେନି କି ଲୋନ୍ ଆଣିକରି ଇନଭେଷ୍ଟ କରିବେନି, ବିକଜ୍ ଦିସ୍ ଇଜ୍ ରିଏଲି ଭେରି ଭେରି ଭୋଲାଟାଇଲ୍, ଆଉ ମାନେ ମାର୍କେଟ୍ ଭାଲ୍ୟୁ ଏବେ ସାଙ୍ଗେସାଙ୍ଗେ ଉଠିଯାଇଥିବ, ସାଙ୍ଗେସାଙ୍ଗେ କମିଯାଇଥିବ, ବହୁତ ହାଇଲି ରିସ୍କ ଫ୍ୟାକ୍ଟର ତାର ଅଛି। ବାକି ଆପଣମାନେ ଇନଭେଷ୍ଟ କରିପାରିବେ, ଗୋଟେ ଲିମିଟେଡ୍ ବଜେଟ୍ ହିସାବରେ ଆପଣ ଇନଭେଷ୍ଟ କରିପାରିବେ। ଆପଣ ଯଦି ଚାହୁଁଛନ୍ତି ହ୍ୟୁଜ୍ ରିଟର୍ନ ଭାଲ୍ୟୁ ଆପଣଙ୍କୁ କିଛି ମିଳୁ, ସେ ମାନେ କ୍ରିପ୍ଟୋ କରେନ୍ସିସ୍ ହିଁ ଦେଇପାରିବ, ବହୁତ ଗୁଡ଼ାଏ କ୍ରିପ୍ଟୋ କରେନ୍ସିସ୍ ଅଛି, ସେଥିମଧ୍ୟରୁ ବିଟକଏନ୍ ବହୁତ ପପୁଲାର, ବହୁତ ଫେମସ୍ ବିଟକଏନ୍, ଯାହାର ହାଇଏଷ୍ଟ ଭାଲ୍ୟୁ ଅଛି, ତ ସମସ୍ତେ ଏଥିଲାଗି ବିଟକଏନ୍ କିଣନ୍ତି। ଆଉ ବିଟକଏନ୍ ଆପଣ ଏମିତି ନାହିଁ ଯେ ଗୋଟେ ବିଟକଏନ୍ କିଣିବେ, ଆପଣ ଫାଳେ ବିଟକଏନ୍ କିଣିପାରିବେ, ମାନେ ତାର ଆପଣ ଫ୍ରାକ୍ସନ୍ସ ଅଫ୍ ବିଟକଏନ୍, ଗୋଟେ ବିଟକଏନ୍ର ଆପଣ କିଛି ଅଂଶ କିଣିପାରିବେ, ସେଇଟା ଗୋଟେ ଆପଣ 1/10 କିଣିପାରିବେ, 0.something କିଣିପାରିବେ, ମାନେ ପୁରା ବିଟକଏନ୍ ତ ମାନେ ମିଡ଼ିଲ୍ କ୍ଲାସ୍ ଲୋକମାନେ କିଣିପାରିବେନି ରାଇଟ୍, ମାନେ କିଛି ପରସେଣ୍ଟେଜ୍ ଆପଣ କିଣିପାରିବେ। ତାପରେ ଆପଣଙ୍କର ଫ୍ରେଣ୍ଡସ୍ ଆସୁଛି, ଆପଣ ଇନଭେଷ୍ଟ କେମିତି କରିବେ, ଆପଣ ଇନଭେଷ୍ଟ ଯଦି ଇନଭେଷ୍ଟ ଅଛନ୍ତି, ଆପଣ କଏନ୍ ବେସ୍ ବହୁତ ହି ବଢ଼ିଆ ଆପ୍ଟା, ବହୁତ ହି ପୁରୁଣା ଆପ୍ଟା, ମୁଁ ଆପଣଙ୍କୁ ଲାଷ୍ଟ ଟାଇମ୍ କହିଲି ରାଇଟ୍, ତାର ୱେବସାଇଟ୍ ପାଇଁ ଆମେ କାମ କରିଥିଲୁ, ଆଉ ତାର ଗୁଗୁଲ୍ ଷ୍ଟୋର୍
ଆପଲ୍ କି ଆଇଫୋନ୍ ରେ ବି ତାର ଆପ୍ ଅଛି ଆଉ ଇଟ୍ସ ଭେରି ୟୁଜର୍ ଫ୍ରେଣ୍ଡଲି ଆପ୍ ଆପଣମାନେ ମୋବାଇଲ୍ରେ ୟୁଜ୍ କରିପାରିବେ ତାକୁ କଏନ୍ ବେସ୍ ବହୁତ ହି ଟ୍ରଷ୍ଟେଡ୍ ଆପ୍ଟା ମୁଁ ଯେତିକି ଯେତେ ବି ସବୁ ଆପ୍ ଅଛି ନା ସେଥିମଧ୍ୟରୁ ମୋତେ କଏନ୍ ବେସ୍ଟା ଠିକ୍ ଠାକ୍ ଲାଗେ ଏପର୍ଯ୍ୟନ୍ତ ମୋର କିଛି ବି ଅସୁବିଧା ହେଇନି ତ କଏନ୍ ବେସ୍ ଗୋଟେ ଟ୍ରଷ୍ଟେଡ୍ ଆପ୍ ବାକି ଫ୍ୟୁଚର୍ରେ କ'ଣ ହେବ କ'ଣ ନାହିଁ ତ ସେଟା କହିପାରିବିନି ଆଉ ଯଦି ଇଣ୍ଡିଆରେ ଅଛନ୍ତି ଇଣ୍ଡିଆରେ ଜେପେ ଅଛି ୟୁନୋକନ୍ ଅଛି ଜିରୋଧା ଅଛି ଆଉ କଏନ୍ ସ୍ୱିଚ୍ କୁବେର ଅଛି ଏଇଭଳିଆ ସବୁ ଆପ୍ ଅଛି ଇଣ୍ଡିଆର ଆପ୍ ଗୁଡ଼ା ପର୍ଟିକୁଲାରଲି ମୁଁ କେବେ ଟ୍ରାଏ କରିନି ସେଥିଲାଗି ଆପଣଙ୍କୁ କହିପାରିବିନି ବାକି ଆପଣ ଏଇ ଆପ୍ ଗୁଡ଼ାରେ ସର୍ଚ୍ଚ କରିକିନା ଆପଣ ଟ୍ରାଏ କରିକି ଦେଖିପାରିବେ କେଉଁଟା ଭଲ ଚାଲୁଛି କେଉଁଟା ୟୁଜର୍ ଫ୍ରେଣ୍ଡଲି ଅଛି କାହାର କ'ଣ ସୁବିଧା ଅସୁବିଧା ଅଛି ଆପଣ ଏଇ ଆପ୍ ଗୁଡ଼ାରେ ଯାଇକି ଟ୍ରାଏ କରିପାରିବେ ଇନଭେଷ୍ଟ କରିପାରିବେ ଇନଭେଷ୍ଟମେଣ୍ଟର ପ୍ରୋସିଜର୍ ଏତେ କିଛି ପ୍ରୋବ୍ଲେମାଟିକ୍ ନାହିଁ ଆପଣ ଜଷ୍ଟ ଆପଣଙ୍କର ଆଡ୍ରେସ୍ ପ୍ରୁଫ୍ ପ୍ୟାନ୍ କାର୍ଡ଼ ଆଧାର କାର୍ଡ଼ ଏମିତି ସବୁ କ'ଣ ଦେବେ ତାପରେ ଯେମିତି ଆମେ କୌଣସି ବି ଫାଇନାନ୍ସିଆଲ ସର୍ଭିସ୍ ୟୁଜ୍ କଲାବେଳେ ଯାହା ଯାହା ଦରକାର ସେଇଆ ହିଁ ଦରକାର ହୁଏ ଆପଣଙ୍କୁ ବାକି ବ୍ୟାଙ୍କରେ ଯେମିତି ସବୁ ଯାହା ଝିଞ୍ଝଟିଆ କାମ ନା ଏଥିରେ ନାହିଁ ବାସ୍ ଯେତିକି ଟଙ୍କା ଆପଣ ରଖିଲେ ସିଏ ତାର ବଢ଼ୁଥିବ କମୁଥିବ ଆଉ ଗୋଟେ କଥା କି ବିଟକଏନ୍ ଆପଣମାନେ ସମସ୍ତେ ଇନଭେଷ୍ଟ କରିବା ଦରକାର ବିକଜ୍ ଏଇଟା ଗୋଟେ ଏଇଟା ଫ୍ୟୁଚର୍ ଏଇଟା ମାନେ ଯେଉଁ କହନ୍ତି ନା 21st century ହେଲାଣି ଏହାର ଫ୍ୟୁଚର୍ ମାନେ ବ୍ରାଇଟ୍ ଫ୍ୟୁଚର୍ ଅଛି ଆପଣମାନେ ସମସ୍ତେ ଇନଭେଷ୍ଟ କରିବା କଥା ଗୋଟେ ହ୍ୟୁଜ୍ ଆମାଉଣ୍ଟରେ ଇନଭେଷ୍ଟ ନ କରନ୍ତୁ ବାକି ଇନଭେଷ୍ଟ କରନ୍ତୁ କାହିଁକି ଏହା ପ୍ରାଇସ୍ ଆଜି ବଢ଼ୁଛି କାଲି କମୁଛି ଆଜି ବଢ଼ୁଛି କାଲି କମୁଛି ବଟ୍ ଇନଷ୍ଟାଣ୍ଟଲି ଆପଣ ଦେଖିବେ ଯଦି ଏହାର ଗ୍ରୋଥ୍ ଏମିତି ହେଇକି ଯାଉଛି ବଟ୍ ଗ୍ରୋଥ୍ ହେଇ ଚାଲିଛି 2008ରେ ଯେତେବେଳେ ଥିଲା ଏହାର ପ୍ରାଇସ୍ ବହୁତ କମ୍ ଥିଲା ଆଉ ଲୋକମାନେ ଯେତେବେଳେ ବିଲିଭ୍ କରୁନଥିଲେ ଏମିତି ଗୋଟେ ହେଇପାରିବ କି ନାହିଁ ଗୋଟେ ତ ଗୋଟେ କାହା ନାଁ ମିଳିଯାଇଛି ଲାର୍ଜ ସମଥିଙ୍ଗ ସେ ଗୋଟେ ଲୋକ ଦୁଇଟା ବିଟକଏନ୍ ବିକିକିରି ଦୁଇଟା ପିଜ୍ଜା ଖାଇଥିଲା ମାନେ ଭାବନ୍ତୁ ଦୁଇଟା ପିଜ୍ଜା ସିଏ ଅବିକା ଦୁଇଟା ବିଟକଏନ୍ ଖାଇଥିଲେ କେତେ ମିଲିୟନ୍ କେତେ କୋଟିର ପିଜ୍ଜା ଖାଇଥାନ୍ତା ରାଇଟ୍ ସେ ଦୁଇଟା ବିଟକଏନ୍ ବିକିକିରି ଦୁଇଟା ପିଜ୍ଜା ଖାଇଥିଲା ସେ ଏବେ ମୁଣ୍ଡ ବାଡ଼ାଉଥିବ ତ ଆପଣମାନେ ଯଦି ଆଉ ଆଗକୁ ବିଟକଏନ୍ ଇନଭେଷ୍ଟ ନ କରୁଛନ୍ତି ତାହେଲେ ସିରିୟସ୍ଲି ଆପଣ ମୁଣ୍ଡ ବାଡ଼େଇବେ କାହିଁକିନା ଏହାର ଭାଲ୍ୟୁ ଆଗକୁ ବହୁତ ଅଛି ସେ ବଢ଼ୁଛି କମୁଛି ବଟ୍ ଷ୍ଟିଲ୍ ତା ଗ୍ରୋଥ୍ ଚାଲିଛି ଗ୍ରୋଥ୍ କେବେ ଖସୁନି 2008ରୁ ଯଦି ଆପଣ ଦେଖିବେ ଆସିକି ତାର ଭାଲ୍ୟୁ ଆସିକି ଆଜିକା ଡେଟ୍ରେ ଆଜି ଫ୍ରାଇଡ଼େ ଅଛି ତ ଆଜିକା ଡେଟ୍ରେ ଏହାର ଭାଲ୍ୟୁ 37,000 USD ହେଲାଣି 37,000 USD ଆପଣ ଇଣ୍ଡିଆନ୍ କରେନ୍ସିରେ କନଭର୍ଟ କରିଦେଲେ କେତେ ହେବ ଜାଣିପାରୁଥିବେ ମୁଁ ତଳେ ଲେଖିଥିବି ମାନେ କେତେ ତାର ଗ୍ରୋଥ୍ ବଢ଼ି ଚାଲିଛି ସେ ମୋତେ କେମିତି ବନେଇଛି କହିଲେ ସମସ୍ତ କଥା ହେଉଛି ସେ ମୋତେ ଆଙ୍କ କରିକି ନେଇଛି କ'ଣ ଦେଖୁଛି ମୋ ଆଉ ଟ୍ୟାକ୍ସ ପାଇଁ ଆପଣ ପଚାରିଥିଲେ ଫ୍ରେଣ୍ଡସ୍ ୟୁଏସ୍ର ଅଲଗା ସିଷ୍ଟମ୍ ଆଉ ଇଣ୍ଡିଆରେ ଆପଣଙ୍କୁ ଯଦି ସର୍ଟ ଟର୍ମ ପାଇଁ ଆପଣ କରୁଛନ୍ତି 2 ବର୍ଷ ଭିତରେ ତାହେଲେ ଦିସ୍ ଇଜ୍ 20-30% ଆଉ ଯଦି ଲଙ୍ଗ୍ ଟର୍ମ ପାଇଁ କରୁଛନ୍ତି ତାହେଲେ 20% ଆପଣଙ୍କ ଟ୍ୟାକ୍ସ କଟିବ ଯେମିତି ଅଲଗା ଯେମିତି ଯାହା ସେଇ ନର୍ମାଲି ସେଇଭଳିଆ ହିଁ ରୁଲ୍ସ କାହିଁକିନା ବିଟକଏନ୍ ଏବେ ସବୁଠି ଲିଗାଲ୍ ହେଲାଣି ବହୁତ ହି ତାର ଆଗକୁ ମାନେ ଯେମିତି ଆମର ବ୍ୟାଙ୍କରେ ଯେମିତି ରଖିଲେ ପଇସା ସେଇଭଳିଆ ହିଁ ହେଇଯିବ ତାକୁ ବହୁତ ଗୁଡ଼େ ବଡ଼ ବଡ଼ କମ୍ପାନୀ ଯେମିତି ଚେସ୍ ବ୍ୟାଙ୍କରେ ଇଏ କାମ କରୁଥିଲେ ସେ କହୁଥିଲେ ମୋତେ ଚେସ୍ ବ୍ୟାଙ୍କ ଜେପି ମୋର୍ଗାନ୍ ଚେସ୍ ବ୍ୟାଙ୍କ ଏମିତି ବହୁତ ଗୁଡ଼େ ମାନେ ନାମୀ ଦାମୀ କମ୍ପାନୀ ବ୍ୟାଙ୍କ ତା ପଛରେ ଲାଗିଲେଣି ମାନେ ତାର କନସେପ୍ଟ ବୁଝିବାକୁ ଚେଷ୍ଟା କଲେଣି ଆଉ ଇଣ୍ଡିଆରେ ତ ଲାଷ୍ଟରେ ଲିଗାଲାଇଜ୍ ହିଁ ହେଲା ତ ୟାର ବହୁତ ବଢ଼ିଆ ଫ୍ୟୁଚର୍ ଅଛି ଆଉ ଆପଣମାନେ ପୁରା ସେ ଓଲ୍ଡ ଟ୍ରାଡିସନ୍ରେ ରୁହନ୍ତୁନି କି ହଁ ପଇସା ଲଗେଇବି ହେବ କି ନାହିଁ ୟାର ଗ୍ରୋଥ୍ ଅଛି ହଁ ୟାର ଗୋଟେ ଅସୁବିଧା କି ବେଳେବେଳେ ଯେଉଁ ଯେଉଁ ଆପ୍ରେ ଆପଣ ଇନଭେଷ୍ଟ କରିଥାନ୍ତି ନା ସେ ପୁରାପୁରି ଆପ୍ଟା ହିଁ ସପୋଜ୍ ଜିରୋଧା କି କଏନ୍ ବେସ୍ କି ମାନେ କଏନ୍ ସ୍ୱିଚ୍ କୁବେର ଯେଉଁ ଆପ୍ରେ ଆପଣ କରିବେ ବେଳେବେଳେ ସେ ଆପ୍ ହିଁ ହ୍ୟାକ୍ ହେଇଯାଏ ପୁରାପୁରି ତ ସେହି କେସ୍ରେ ଆପଣଙ୍କର ଲସ୍ ହେବାର ଚାନ୍ସେସ୍ ଅଛି ବଟ୍ ଆପଣ ତାକୁ ହାର୍ଡ଼ୱେୟାର୍ରେ ସେଫ୍ କରିପାରିବେ ତ ଏମିତି ସବୁ ଅଛି ତ ମୁଁ ଭାବୁଛି ଆପଣମାନଙ୍କର ସବୁ ଆନ୍ସର୍ ଦେଇପାରୁଛି ଯଦି ଆଉ କିଛି କ୍ୱେଶ୍ଚନ୍ସ ଅଛି ଆପଣମାନେ କମେଣ୍ଟ ସେକ୍ସନ୍ରେ ମୋତେ ଜଣାଇବେ ଆଉ ଫ୍ରେଣ୍ଡସ୍ ଆଜିକାର ଭିଡ଼ିଓଟିକୁ ସେୟାର୍ କରିବେ ନିଶ୍ଚିନ୍ତ ଆପଣମାନଙ୍କର ସାଙ୍ଗସାଥି ଫ୍ୟାମିଲି ମେମ୍ବର୍ସ ମାନଙ୍କ ସହିତ ସମସ୍ତେ ବିଟକଏନ୍ ବିଷୟରେ ଜାଣିବା ଦରକାର ଆଉ ଗୋଟେ ନୂଆ ରିଭଲ୍ୟୁସନ୍ ଆଉ ଟାଇମ୍ ସହିତ ନା ଆପଣଙ୍କୁ ଚେଞ୍ଜ ହେବାକୁ ପଡ଼ିବ ସେ ଓଲ୍ଡ ଟ୍ରାଡିସନ୍ ଓଲ୍ଡ ଥଟ୍ ପ୍ରୋସେସ୍ରେ ଯଦି ଆପଣ ଥିବେ ଚିନ୍ତା କରିବେ ବହୁତ ସ୍କେପ୍ଟିକାଲ୍ ହେବେ ମୁଁ କହୁନି ଯେ ବହୁତ ଲୋଭରେ ପଡ଼ିବେ ବଟ୍ ମାନେ ଟାଇମ୍ ଚେଞ୍ଜ ହେଲାଣି ଲାଇକ୍ ପୁରା ୱାର୍ଲଡ ଡିଜିଟାଲାଇଜ୍ ହେଲାଣି ତ ଆପଣଙ୍କୁ ସେଇ ଅନୁସାରେ ଇମିଡ଼ିଏଟଲି ଚେଞ୍ଜେସ୍ ଅନୁସାରେ ଆପଣଙ୍କୁ ଷ୍ଟେପ୍ ନେବାକୁ ପଡ଼ିବ ଆପଣ ଯଦି ସେଇ ଦୌଡ଼ରେ ନ ରହିବେ ସିରିୟସ୍ଲି ପଛରେ ରହିଯିବେ କାହିଁକିନା ୱାର୍ଲଡ ବହୁତ ଆଗକୁ ଯାଉଛି ସବୁ ଜିନିଷର ପ୍ଲସ୍ ଅଛି ମାଇନସ୍ ଅଛି ବହୁତ ଏକ୍ସଟ୍ରା ଲୋଭ କରିକିରି ବହୁତ ସ୍କାମ୍ରେ ପଶିଯାଆନ୍ତୁ ସେମିତି ମୁଁ କହିବିନି ବହୁତ ସ୍କାମ୍ ବି ହେଉଛି ପତା ନାହିଁ ସେ ସ୍କାମ୍ କି କ'ଣ ମୁଁ ତ ବିଟକଏନ୍ ହାସ୍ଟ୍ୟାଗ୍ ବିଟକଏନ୍ ବାକି ଇନଷ୍ଟାଗ୍ରାମ୍ରେ ମୁଁ ପୋଷ୍ଟ କରିଥିଲି ମୋତେ ବହୁତ ଗୁଡ଼େ ଇନଭେଷ୍ଟର ଆଉ ଟ୍ରେଡର୍ସଙ୍କର ମେସେଜ୍ ଆସିଲା କି ଆପଣ ଏତିକି ଟଙ୍କା ଲଗାନ୍ତୁ ଆମେ ଏତେ ଟଙ୍କା କରିଦେବୁ ଆମେ
मिलेनार्स करदेबू या करदेबू तो से सबुर आपण फसिबेनि मु से सब को माने पूरा इग्नोर करे ब्लॉक मार दे से सब लोक को मु जानि आ मते आपण माने जदि यूट्यूब रे भी फॉलो करछन आपण यूट्यूब रे भी कमेंट सेक्शन देख परे गोटे दिन आंती दोजन की बिटकॉइन पैसा लगांतु एन सेंती आपण कहा कथा रे पडंदुनी आपण ऐप यूज करंतु आ पूरा लीगल एटा पूरा लेजिटिमेट बिटकॉइन पूरा लेजिटिमेट हलानी आपण पूरा पूरा लीगली सेफ वे रे आपण इन्वेस्ट करंतु आ ए गोटे जिनस जो कि हाइएस्ट रिटर्न अच्छी आपन को सीरीयसली गेट रिच क्विक करिवो ताकि आपन को लोभर पड़ के कोई स्काम रे पसिबेनि आप यूज करके बिटकॉइन यूज करंतु देखिबा आपन माने मते निश्चिंत थैंक यू कहबे तो चलंतु आज का पई एतिकी आपन माने देखिकरि कहबे वीडियो टिक केमती लागला आ यदि वीडियो टिक भल लागिछ त प्लीज लाइक करिवे शेयर करिवे संग मान को सहित आ यदि चैनल नवा अछि ताले सब्सक्राइब कर देबे ठीक अछि तो चलंतु ईशा बाय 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 Good night, goodbye. I shall see you in my next vlog. Bye-bye.